ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଟିକେ ଇପି ଖାଇବା ପାଇଁ ଇଚ୍ଛା ହେଇଥିଲା। ଇପି ପ୍ରସ୍ତୁତିରେ ମୁଁ ଲାଗି ପଡ଼ିଲି। କରେଇ ଗ୍ୟାସ୍ରେ ବସେଇ ଦେଇ ପିଆଜ ଭାଜିବାରେ ଲାଗିଲି। ତାପରେ କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ପକାଇ ଦେଇଥିଲି। ତାପରେ ସେଇଟା ଟିକେ ହେଇ ଆସିଲା ପରେ ଟମାଟୋ କାଟିକି ରଖିଥିଲି, ଟମାଟୋ ପକାଇଦେଲି। ତାପରେ ଟମାଟୋ, ପିଆଜ, କ୍ୟାପ୍ସିକମ୍କୁ ଟିକେ ଭଲ ଭାବରେ ମୁଁ ସିଝେଇ, ମାନେ ଭାଜିଦେଲି। ତାପରେ ମସଲା ପକେଇକି ପୁରା ମସଲା ବାଲା ଇପି ବନେଇବାର ଥିଲା ମୋର। ମସଲା ପୁରା ବଢ଼ିଆ ସେ ବନେଇଦେଲି। ତାପରେ ଟିକେ ପାଣି ଦେଇକି ତାକୁ ଫୁଟେଇଦେଲି। ପାଣି ଫୁଟିଲା ପରେ ଟିକେ ଇପି ପକେଇଦେଲି, କାରଣ ବହୁତ ଟିକେ ଇପି ବନେଇବାର ଥିଲା ସମସ୍ତେ ଖାଇବେ ବୋଲି। ଇପି ତ ମୋର ବହୁତ ଫେଭରେଟ୍। ଆପଣଙ୍କର ଫେଭରେଟ୍ ନାହିଁ, ଟିକେ କମେଣ୍ଟ କରିକି କହିବେ। ତାପରେ ସବୁ ଇପି ପକେଇ ଦେଇକି ଫୁଟେଇ ଦେଇଥିଲି। ତାପରେ ଆମର ଗରମ ଗରମ ହେଇଗଲା ଇପି। ପରେ ଖରାରେ ଯାଇ ବସିଗଲି ଇପି ଖାଇବା ପାଇଁ, ଚାହା, ବରା, ଇପି। ମୁଁ ତାପରେ ଖରା ଜୋରେ କାଟିଲା ପରେ ଘରକୁ ପଳେଇ ଆସିଥିଲି। କାଲିର ପରଟା ଥିଲା, ଇପି ଖାଇ ଦେଇଥିଲି।